ସାଙ୍ଗମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋତେ ଲାଗୁଛି ଏମିତି ଆପଣଙ୍କ ସହିତ ନିଶ୍ଚିତ କେବେ ଘଟିଥିବ ହିଁ ଘଟିଥିବ। ମତେ ଲୁଗାଟେ ଦେଖନ୍ତୁ ତାପରେ କମେଣ୍ଟରେ କହିବେ। ବୋଲି ରାଗିଗଲା, ସେ ରାଗିଗଲା ବୋଲି ମୁଁ ଆଉଥରେ ଯାଇ ଲୁଗାଟେ ଧରିକି ଆଇଲି। ମୁଁ ଆଣିବା ଲୁଗାଟା ତାକୁ ମନ ପାଇଲାନି, ସେଥିପାଇଁ ଆଉଥରେ ରାଗିଗଲା। କେତେ କଷ୍ଟରେ ମନେଇଲା ପରେ ମାନିଗଲା। ତାପରେ ଏମିତି ଗୋଟେ କଥାଟି ମତେ କହିଲା, ମୁଁ ରାଗିଗଲି। ମୁଁ ରାଗିକି ଗୋଟେ କଥାଟି କହିଦେଲି, ତାପରେ ସିଏ ଆଉଥରେ ରାଗିଗଲା। ତାପରେ ତ ବଡ ଭଉଣୀ ଫୋନ ଖାଲି ତ ରାଗ ରାଗି ଚାଲିଛି ଆଉ। ମୋର କଣ ଅବସ୍ଥା ହେଇଛି ତମେ ଜାଣିଛ? ତମର ପୁଣି କଣ ଫଟୋ ଦେଖିକି କହିଲା ମତେ ସେମ୍ ଶାଢୀ ଦରକାର। ମୁଁ କହିଲି ବେପାର ପତ୍ର ନାହିଁ, ଆର ମାସକୁ ଆଣିଦବା। କଥା ସରିଛି ନା ତା ମାକୁ ଫୋନ କରିଦେଲାଣି। ସର୍ବକିଳା ଅଗ୍ରେ ସେ ବୁଢୀ 199 କିଲା ସେ ବୁଢୀ ଲାଗିଲି। ହଁ ସୋଠୁ ଭାଇ ତା ମା ଗୋଟେ ଦିନ ମୋ ମାକୁ ଫୋନରେ ଗାଳି କରୁଥିଲା। ମୁଁ ଶୁଣି ଗୋଟେ ପଦ ପଚାରିଦେଲି, ତାପରେ ଯୋଉ ସିନ୍ ଫୁଟେଇଲେ ମୋ ମାଇପ ସାଙ୍ଗମାନେ କମେଣ୍ଟ କରିବେ। ଆମେ ପିଣି ତାର ମା ବାପା ଭାଇ ଭଉଣୀ ବିଷୟରେ କିଛି କହିବାକୁ ହବନି, ତାଙ୍କମାନେ କହିଲେ ପିଣି ହବ। ଏଇଟା ତ ଭାଇ ସମସ୍ତଙ୍କର ଚାଲିଛି ଆଉ। କାମ କରୁନି, ଭବିଷ୍ୟତରେ କଣ ଖାଇବ ମତେ 3 ଦିନ ଖାଇବାକୁ ଦେଲାନି। ଏ ଶଳାଟା ତ କୋଉଦିନ ମୋ ହାତରେ ମରିବ, ଖାଲି ସେ ଶାଢୀଟା ପାଇଁ ମୁଁ ତୁନି ଅଛି। ସତରେ ନା କଣ? ଦେଇଛି ଆଉ ଆରେ ବାପରେ 2 ଜଣ ବନ୍ଧା